ଏବେ ସୁଦ୍ଧା ତାଙ୍କ ବିଷୟରେ କିଛି ଫର୍ଦର ଇନଫର୍ମେସନ ଆମେ ପାଇନୁ। ସବୁ ଏଙ୍ଗଲରୁ ଆଉ ସବୁ ଯେଉଁ ପସିବଲ ୱେଜ୍ ଅଛି ସେଥିରେ ତାଙ୍କୁ ଟ୍ରେସ୍ କରିବା ପାଇଁ ଆମର ଚେଷ୍ଟା ଚାଲିଛି। ଏବେ ବର୍ତ୍ତମାନ ତ ଲୋକାଲ ପୁଲିସ ଇନ୍ ଆସୋସିଏସନ୍ ୱିଥ୍ କୋଲକାତା ହାବଡ଼ା ପୁଲିସ ଆଣ୍ଡ ପୁଲିସ ଅଫ୍ ସମ୍ ୱାନ୍ ଆର୍ ଟୁ ଅଦର ଷ୍ଟେଟ୍ସ ଇନକ୍ଲୁଡ଼ିଙ୍ଗ ଜମ୍ମୁ କାଶ୍ମୀର ପୁଲିସ ତାଙ୍କର ସହଯୋଗରେ ଆମର ସବୁ ବର୍ତ୍ତମାନ ଖୋଳତାଡ଼ ଚାଲିଛି।